ବୃକ୍ଷଲତା ଓ ଉଦ୍ଭିଦ ଜଗତ ବିଷୟରେ। ହରିଡ଼ା ବାହାଡ଼ା ଓ ଅଁଳାକୁ କ'ଣ କୁହାଯାଏ? ତ୍ରିଫଳା। କେଉଁ ବୃକ୍ଷରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳେ? ଅଶ୍ୱତ୍ଥ। ଜ୍ୱର ଓ କାଶ ହେଲେ କେଉଁ ଗଛର ପତ୍ରର ରସକୁ ଖିଆଯାଏ? ତୁଳସୀ। ମୁଣ୍ଡବିନ୍ଧାର ଉପଶମ ପାଇଁ କେଉଁ ପତ୍ରକୁ ବ୍ୟବହାର କରାଯାଏ? ଘିକୁଆଁରୀ। ସ୍ମୃତିଶକ୍ତି ବଢ଼ିବା ପାଇଁ କେଉଁ ଗଛର ପତ୍ରକୁ ଖିଆଯାଏ? ବ୍ରାହ୍ମୀ। ମ୍ୟାଲେରିଆ ଜ୍ୱରର ଉପଶମ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ଗଙ୍ଗଶିଉଳି। ଝାଡ଼ା ରୋଗର ଉପଶମ ପାଇଁ କେଉଁ ଗଛର ଫଳକୁ ଖିଆଯାଏ? ଡାଳିମ୍ବ। ଚର୍ମ ରୋଗ ଓ କୃମି ରୋଗ ପାଇଁ କେଉଁ ଗଛର ପତ୍ରକୁ ଭିଜାଇ ତାର ପାଣିକୁ ଔଷଧ ରୂପେ ବ୍ୟବହାର କରାଯାଏ? ଚିରେଇତା। କେଉଁ ଗଛ ତାର ଜୀବନରେ ଥରେ ଫଳେ? କଦଳୀ ବା ସପୁରୀ। କେଉଁ ଲତାର ମୂଳ ନାହିଁ? ନିର୍ମୂଳୀ। କେଉଁ ଗଛର ପତ୍ରରୁ ଗଛ ହୁଏ? ଅମରପୋଇ। ବାଉଁଶ କେଉଁ ଜାତୀୟ ଉଦ୍ଭିଦ? ଘାସ। ଚିନାବାଦାମ କେଉଁ ଜାତୀୟ ଉଦ୍ଭିଦ ଅଟେ? ତୈଳବୀଜ। ଗୋଲାପ କେଉଁ ଜାତୀୟ ଉଦ୍ଭିଦ ଅଟେ? ଗୁଳ୍ମ। ଶରୀରରେ ବାୟୁ ଦୋଷ ନିବାରଣ ପାଇଁ କେଉଁ ଲତାର ପତ୍ରକୁ ବ୍ୟବହାର କରାଯାଏ? ପସରୁଣୀ। କାଶ ରୋଗ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ବାସଙ୍ଗ।